ଯୁଆଡ଼େ ଦେଖ କୁଢ଼ କୁଢ଼ ଅଳିଆ, ଲୋକଙ୍କ ଘର ଭିତରେ ପଶୁଛି ନର୍ଦ୍ଦମା ପାଣି, ଡ୍ରେନେଜ୍ ବ୍ୟବସ୍ଥା ନ କହିବା ଭଲ। ବର୍ଷ ବର୍ଷ ଧରି ଡ୍ରେନ୍ ସଫା ହେଉନଥିବାରୁ ଦୁର୍ଗନ୍ଧରେ ଫାଟୁଛି ପୁରା ପରିବେଶ। ଏ ହେଉଛି ସ୍ମାର୍ଟ ସିଟି ବୋଲାଉଥିବା ରାଜଧାନୀର ଚିତ୍ର। ଅନ୍ୟପଟେ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଭଲ ର୍ୟାଙ୍କ ପାଇଁ ବିଏମ୍ସି ଲୋକଙ୍କୁ ସୋସିଆଲ ମିଡିଆରେ କରୁଛି ଅପିଲ, ହେଲେ ଆଜି ପର୍ଯ୍ୟନ୍ତ ରାଜଧାନୀର ଗଳିକନ୍ଦିରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ବିଏମ୍ସି। ଆଜି ବି ରାଜଧାନୀର ରାସ୍ତାଘାଟ ଦେଖିଲେ ଲାଗିବ ନାହିଁ ଏ ହେଉଛି ସ୍ମାର୍ଟ ସିଟି, କାରଣ ସବୁଆଡ଼େ ଅଳିଆ ଆବର୍ଜନାର ଭରପୁର ହୋଇପଡ଼ିଛି ସହର। ସହରକୁ ସଫା କରିବା ପାଇଁ 2300 ସଫେଇ କର୍ମଚାରୀ ନିୟୋଜିତ ରହିଛନ୍ତି, ହେଲେ କେମିତି ସହର ସଫା ହେଉଛି ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ଅନ୍ୟପଟେ ପ୍ରତି ୱାର୍ଡରେ ୱାର୍ଡ ଅଫିସର ଅଛନ୍ତି, ହେଲେ ବାବୁମାନଙ୍କର ଦେଖା ମିଳୁନି। ସୋସିଆଲ ମିଡିଆରେ ବିଏମ୍ସି ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ ବିଏମ୍ସି ଭୋଟ୍ ମାଗିବା ପରେ ଗଦା ହୋଇଛି ଅଭିଯୋଗର ଲମ୍ବା ତାଲିକା। କିଏ କହୁଛି ଅଳିଆ ସଫା ହେଉନି, ତ ଆଉ କିଏ କହୁଛି ରାଜଧାନୀର ସ୍ୱେରେଜ ବ୍ୟବସ୍ଥା ସବୁଠାରୁ ଖରାପ। ଅନ୍ୟପଟେ ଲୋକେ ବିଏମ୍ସିକୁ କହି କହି ଥକିଗଲା ପରେ ନିଜେ ନାଳ ଭିତରେ ପଶି ସଫା କରୁଥିବାର ଚିତ୍ର ବି ସାମ୍ନାକୁ ଆସିଛି। ଜାତୀୟ ସ୍ତରରେ ପୁରସ୍କାର ପାଇଥିଲେ କଥା ଆମେ ସମସ୍ତେ ଜାଣିଛେ, କିନ୍ତୁ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ବର୍ତ୍ତମାନ ମହାନଗର ଭଳି ଡରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ରୂପେ ପରିଚାଳନା ହେଉଛି ବୋଲି ମୁଁ କହିବି। 2 ବର୍ଷ ହେଲା କର୍ପୋରେସନ ନାହିଁ, କିନ୍ତୁ ସେହି ପରିସ୍ଥିତିରେ ବିଭିନ୍ନ ୱାର୍ଡ ଅଫିସର ନିଯୁକ୍ତି ଦିଆଯାଇଛି, କିନ୍ତୁ କୌଣସି ୱାର୍ଡ ଅଫିସର କେବେ ୱାର୍ଡ ଭିଜିଟ୍ କରିବାର ଆମେ ଦେଖୁ, ୱାର୍ଡରେ ଦେଖିନେ ଅଲଗା ୱାର୍ଡରେ ମଧ୍ୟ କୌଣସି ଲୋକ ଦେଖିନାହାନ୍ତି। କୌଣସି ସମସ୍ୟା ନେଇକି ଯଦି ଆପଣ ଯିବେ ସେ କଥା ମଧ୍ୟ ସମାଧାନ ହୋଇପାରୁନାହିଁ। ସ୍ୱଚ୍ଛ ସର୍ବେକ୍ଷଣ 2017ରେ ଭୁବନେଶ୍ୱର 94ତମ ର୍ୟାଙ୍କ ପାଇଥିବା ବେଳେ 2018ରେ 243ତମ ର୍ୟାଙ୍କ, 2019ରେ 288ତମ ର୍ୟାଙ୍କ, 2020ରେ 233ତମ ର୍ୟାଙ୍କ ପାଇଥିଲା। ଚଳିତ ବର୍ଷ ଜାନୁଆରୀ ମାସ ପହିଲାରୁ ସ୍ୱଚ୍ଛ ସର୍ବେକ୍ଷଣ 2021 ପାଇଁ କାମ ଆରମ୍ଭ ହୋଇଛି। ଚାରିଆଡ଼େ ସ୍ୱଚ୍ଛ ସର୍ବେକ୍ଷଣର ବୋର୍ଡ ମାରି ଲୋକଙ୍କୁ ଏଥିରେ ସାମିଲ ହେବାକୁ ନିବେଦନ କରାଯାଇଛି। ଏଥର ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ସର୍ବମୋଟ 6000 ମାର୍କ ରହିଥିବାର ସୂଚନା ମିଳିଛି। ଏହାସହ ବିଏମ୍ସି କମିଶନର କହିଛନ୍ତି ସ୍ୱଚ୍ଛ ସର୍ବେକ୍ଷଣ ପାଇଁ 70% କାମ ସାରିଦେଇଛୁ, ଆଉ 30% କାମ ବାକି ଅଛି। ଆପଣ ଦେଖିବେ ସ୍ୱଚ୍ଛ ସର୍ବେକ୍ଷଣରେ ଆମେ ଲାଷ୍ଟ ଇୟର ପାଖାପାଖି 70-80 ରାଙ୍କ ଇମ୍ପ୍ରୁଭ ଅଛୁ, ଆଣ୍ଡ ୱି ଆର୍ ୱାର୍କିଂ ଦାଟ କମିଂ ଡେଜ୍ରେ ଯେଉଁ ବି ସାନିଟେସନ ରିଲେଟେଡ୍ ଛୋଟ ଛୋଟ ଇସ୍ୟୁଜ୍ ଅଛି ତାକୁ ଏକଦମ ଠିକ୍ କରିକି ଇମ୍ପ୍ରୁଭ କରିବୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ସୋସିଆଲ ମିଡିଆରେ ନିଜର ପ୍ରଚାର କରିବା, ରାଜଧାନୀର ବିଭିନ୍ନ ଜନଗହଳି ସ୍ଥାନରେ ସ୍ୱଚ୍ଛ ସର୍ବେକ୍ଷଣର ହୋର୍ଡିଂ ମାରିଦେଲେ କ'ଣ ରାଜଧାନୀର ଭୁବନେଶ୍ୱରକୁ ସ୍ୱଚ୍ଛ କହିପାରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।